ଆମ ବିଲର ଗୋଟେ ପଡ଼ିଛି ଦେଖ ସମିତ ବିଲର ପାଣି ସେ ବିଲରେ ବି ପାଣି ଅଛି ପାଇପ୍ ଲଗେଇକି ତଳା ଖାର ବହୁଛନ୍ତି ମଦ ନିଶା ଇଏ ସୁବାସ ମତେ କହୁଛି ସୁବାସ କହୁଛି ଭାବୁଛି ହେଲା ପଖରା କରୁଛି ବୋଧେ ପାଣି ଖୋଲି ଦେଇଛି କଣ ତୁମେ ପାରିବୁନି ଜମା ଯେତେ ଯାକ ତାକୁ ପାରିବୁ ଟୋଟାଲ ଘାଇ ବନ୍ଦ କରିବୁ ଯଦି ତାକୁ ପାରିବୁ ନ ପାରିବୁ ଘାଇ ବନ୍ଦ କରି ଟୋଲାଇ ପଡ଼ିବୁ ସାର ପଡ଼ିଯାଇଥିଲା ବୋଲି କଳା ହେଇଛି ଖାଲି ମାଟି ଦେଖାଯାଉଛି ଏଇ ଯେ ମାଟି ଦିଟା ଆଣି ପକେଇଦେଲି ଟୋଟାଲ ଖୋଲି ଦେଇକି ପଡ଼ୁଛି ଦେଖୁନ ଆଉ ଉଖାଡ଼ି ଦେଇକି ପୁରା ଯାଉଛି ଏଇଟା ତାର ଫୁଲ ହେଇଗଲେ ହବନି ପୁଣି ଚେକାଟା ଦେଉଛି ତୁ ଖୋଲି ଦେଉଛି ପାଣି ଦରକାର ଯଦି ଉପରୁ ଯାଇକି ନେଇକି ଆସୁନୁ ଏମିତି ବୁଡ଼ିକି ଗଲେ ଟିକେ ଯାହା ଯିବ ପାଣି କାର ତାଙ୍କର ଆଗେ ରୁଆ ହେଇଛି ଏଇଗୁଡ଼ା ପୁରା ଫାଙ୍କା ଏଗୁଡ଼ା ଖୋଲିବାକୁ ଏଇପଟୁ ତୁ ଯେଉଁ ପଟୁ ଆସିଛି ହେଇଛି ଆମର 2 ଜଣ ଆସିଛୁ ବିଲ ଦେଖିବାକୁ ଆମର କେତେ ଚାଷ ଅଛି ଜାଣିଛ 3100 ଟଙ୍କା ହେଇଛି ବୋଲି ରେଟ୍ ଭାରି ଗୁଡ଼ିଏ ଚାଷ କରିଦିଆହେଇଛି ଏ ସମୁଦାୟ ବିଲ ଦେଖୁଛ ଯେତିକି ବିଲ ସବୁ ପାଖାପାଖି 3-4 ମାଣ ଖଣ୍ଡେ ଚାଷ ହେଉଛି କେତେ ଭଲ ହେଲା ତାପରେ ବଡ଼ ବଡ଼ ତଳା ଗୁଡ଼ା ଥିଲା ନା ତଳି ଗୁଡ଼ା ଏଇ ପାଣିଟା କାଟିଯାଏ ଆମର ବାହାରି ପାଳ ଥିଲା ଭଲ କାଦୁଅ ହେଇଥିଲା ଖରାପ କାଦୁଅ ହେଇଥିଲା ସେଇ ବର୍ଷ ପାଇଁ ପାଣି ରହିବା ଦରକାର ପାଣି ରହିଲେ ଘାସ ହେବ ପାଣି ରହିବା ଦରକାର ଇଆଡ଼େ ପାଣି ଦେଇ ଦେଇଛି ଅନୁସାର ବିଷଟା କାହାକୁ କିଣି ପକେଇବୁ ସେଇ ଦିନରୁ ଅବଶ୍ୟ ବାକି ଟାକିରେ ନେଇ ଆସିଥିଲେ ଭଲ ହେଇଥାନ୍ତା ସାରଟା ବାକି ହାକିରେ ଆଣିକି ପକେଇ ଦେଇଥାନ୍ତି ଏଇଟା କହୁଥିଲେ ଛାଡ଼ିଦେବ ବୋଲି ଏଠି କେତେ ବିଡ଼ା ଯେତିକି ବିଡ଼ା ବାହାରିବ କେତେ ବିଡ଼ା ଜାଣିଛନ୍ତି ଆଉ କିଛି ଦିନ ପରେ ଏଇଠି ଗୋଟେ ଘର ଏ ଏରିଆଟା ପୁରା ଆମର ରାସ୍ତା ପାଖା ରାସ୍ତାକୁ କନେକ୍ଟ ହେଇଛି ଏ ଏରିଆରେ ଘର ହବ ଆସନ୍ତା ବର୍ଷ 26 ଜୁଲାଇ ଏଇ ରାସ୍ତା ପାଖ
ଫାଙ୍କା ଥିବ ନା ପୁଣି ସେଟା ବି ଖୋଲା ହେଇଯାଇଥିବ। ନା ଏଇ ଗୋଟେ ଗଞ୍ଜା ଆଜି ଲଢ଼େଇ କରିକି ହାରି ଦେଇଛି। ବିକିବା ପାଇଁ ନେଇଥିଲି ସିଆଡ଼େ ଗଞ୍ଜା ଲଢ଼େଇ କରିକି ହାରି ଦେଇଛି। ପବନ ହେଲା କେଲୁ ନା ହଁ ତ କେଲୁ ଖାଇ ମାଠ ଲାଗେ କେଲୁ ଆସୁଛି ଟୁକୁର ଟୁକୁର ଚାଲି କେତେ ବାଟରେ ଜୁମ୍ ହେଇଯାଉଛି। हाय देख इधर असला ता घोड़ा मीटर तो दूर लेकिन सारा एबे दरकार होई बराबर ना एटा केते कोळा देखा होई सेटा केम देखा इधर हां चल तो एते बच्चा को पाखर लागी चल घाई कर दी हेलो गेलो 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 पानी देखिए खसई झंझणिया खसई ना छर खसई पानी ना बड़ा से फोटा माध्यम से बाहर पंद पानी का यही देखिए वही खाई गल ना तवाड़ा टे भल तवाड़ा से कला देखा यहीटा कार काठी चंदुगर कलाटे छोट पचर पकड़ से काठी घर ना चंदु एलु माछ धरला माछ वर्षाटा हो गला कला जमीटा पूरा सुखिला पड़ी से तार भी नहीं पानी आम बिल रोला रोला से पूरा सुखिला फाटी गला यहीटा फाटी गला फाटे गाँ मझे मझे मर जाइए कौन कोई खाई
ଗଛ ଟିକେ ଦେଖ ଏକ୍ସାଇଟ୍ ଫିଗର କ୍ୟାମେରାମ୍ୟାନ୍ ଫୋକସ୍ କର ଫଟୋ ନେଇ କରିଥାନ୍ତା ନା ଯିବା ସାଙ୍ଗେ ସାଙ୍ଗେ ଆଉ ଏଠିକି ଯିବା ପଚାରିକି କ'ଣ କରିବୁ ମୁଁ ଗୋଟେ ସେ କଥା ଭାବୁ ମାଛଟା ମରିଯାଇଛି କମ୍ କନି ବାକି କେତେ ଟଙ୍କା ଭଳିଆ ସାର ହେବ କହିଲେ ଆମର ଯାହା ହେବନି 1800 ଟଙ୍କା ଖଣ୍ଡେ ନେବ ସେଇଟା ୟୁରିଆଟା ହଁ ୟୁରିଆ 1800 ଖଣ୍ଡେ ଟଙ୍କା ନା ୟୁରିଆ ନୁହେଁ DAPଟା 17-18 ଟଙ୍କା ନେବ ବୋଧେ 28 ଜାଣିବା ଆଉ ପଟାସ ତାପରେ ପଟାସ ଆଉ ୟୁରିଆ ଏଟା ଏଟା 350 ଟଙ୍କା ନେଉଥିଲା ଇଏ 400 ଟଙ୍କା ନେବ ୟୁରିଆଟା ସେ 1800 2200 ସିଏ 1000 3200 ଖଣ୍ଡା 3200 ଖଣ୍ଡାର କେତେଟା ଖଣ୍ଡା ଦେବା ତାକୁ ଦେବ କହିବା ବାକି ପୁରା ରଖିବନି ମଝିରେ ମୁଁ ଦେଇଦେବି ବିଷ ନେଲା ବେଳେ ଆଉ ଥରେ ଦେଇଦେବି ପଇସା ଏଇଠି ଗୋଟେ ଫଟୋ ନା ଗୋଟେ ସେଲ୍ଫି ଏଇଟା